ଦେଶରେ ଅଧା ଲୋକ ମାସ୍କ ପିନ୍ଧୁନାହାନ୍ତି, ଥୋଡ଼ିରେ ଓ ବେକରେ ଝୁଲାଇ ରଖୁଛନ୍ତି ବାକି 20%, ବାକି 50-64% ଲୋକ ନାକ ତଳକୁ ପିନ୍ଧୁଛନ୍ତି। 50 କେବଳ 14% ଲୋକ ଉଚିତ ଭାବେ ମାସ୍କ ପିନ୍ଧୁଛନ୍ତି। କରୋନା ମହାମାରୀ ଦେଶକୁ କବଳିତ କରି ରଖିଥିଲେ ବି ଦେଶର ଅନେକ ଲୋକ ଏବେ ବି ସତର୍କତା ଅବଲମ୍ବନ କରୁନାହାନ୍ତି। ଏକ ଅଟକଳ ଅନୁସାରେ ଦେଶରେ ମୋଟ ଜନସଂଖ୍ୟାର ଅଧା ମାସ୍କ ପିନ୍ଧୁନାହାନ୍ତି। ଯେତିକି ଲୋକ ମାସ୍କ ପିନ୍ଧୁଛନ୍ତି ସେମାନଙ୍କ ମଧ୍ୟରୁ 64% ମାସ୍କ ତ ପିନ୍ଧୁଛନ୍ତି, କିନ୍ତୁ ତାହା କେବଳ ପାଟିକୁ ଆବୃତ କରୁଛି ଆଉ ନାକ ଖୋଲା ରହୁଛି। 20% ଲୋକ ଥୋଡ଼ିରେ ଏବଂ 2% ଲୋକ ବେକରେ ମାସ୍କ ପିନ୍ଧୁଛନ୍ତି। ମାସ୍କ ପିନ୍ଧୁଥିବା ଲୋକଙ୍କ ମଧ୍ୟରୁ ମାତ୍ର 14% ଲୋକ ଠିକ୍ ଭାବରେ ମାସ୍କ ପିନ୍ଧୁଛନ୍ତି ବୋଲି କହିଛନ୍ତି କେନ୍ଦ୍ର ସ୍ୱାସ୍ଥ୍ୟ ମନ୍ତ୍ରଣାଳୟର ଯୁଗ୍ମ ସଚିବ ଲବ ଅଗ୍ରୱାଲ। ଆଜ ବି ଦେଶ କେ 50% ଲୋକ ମାସ୍କ ନହିଁ ପହନ ରହେ ହେଁ। जो पहनते हैं यानी कि जो 50% लोग मास्क पहनते हैं उसमें से 64% लोग माउथ को कवर करते हैं लेकिन नोज को नहीं कवर करते। कुछ लोग उसको चिन पर लगा कर रखते हैं, कुछ लोग मास्क को गले पर लटका कर रखते हैं। केवल 14% उस 50% यानी कि करीब केवल 7% लोग ही देश में जिन्होंने प्रोसेस तो शुरू किया लेकिन वो उसको तरीके से कर रहे हैं। आज जरूरी है हम आपके द्वारा फिर से विनती करें कि जो गाइडलाइंस हमारी हैं, इससे पहले हमने कई बार कहा है इंफेक्शियस डिजीज मैनेजमेंट का सबसे बड़ा प्रॉब्लम क्या है, आप 90% एफर्ट कीजिए, आप 10% एफर्ट मत कीजिए, आपका आउटपुट जीरो है। आप 99% एफर्ट कीजिए, आप एक पेशेंट को छोड़ दीजिए जो प्रिकॉशन ना ले तो वह सिंगल केस फिर से पूरे एरिया में इन्फेक्शन फैला सकता है। सेपटे संक्रमितों का संख्या बढ़िबारे लागिछि, याकु नै चिंताजनक परिस्थिति सृष्टि होइछि। ओडिसा समेत अनेक राज्य रे लॉकडाउन पूरी फेरिछि, କିଛି ରାଜ୍ୟରେ ଦୃଢ଼ ନିୟମ ଲାଗୁ କରାଯାଇଛି। ଏ ଭିତରେ ଅଧିକାଂଶ ବିଶେଷଜ୍ଞଙ୍କର କହିବା କଥା ହେଲା ଲୋକଙ୍କର ଅବହେଳା କରୋନାର ବଢ଼ୁଥିବା ମାମଲା ପଛରେ କାରଣ ହୋଇପାରେ। ଅଧିକାଂଶ ଲୋକ ମାସ୍କ ହିଁ ପିନ୍ଧୁନାହାନ୍ତି, ଯେଉଁମାନେ ମାସ୍କ ଲଗାଉଛନ୍ତି ସେମାନେ ଅଧା ହିଁ ମାସ୍କ ପିନ୍ଧୁଛନ୍ତି, ଯାହାକୁ ନେଇ କେନ୍ଦ୍ର ସ୍ୱାସ୍ଥ୍ୟ ମନ୍ତ୍ରଣାଳୟ ପକ୍ଷରୁ ଚିନ୍ତା ବ୍ୟକ୍ତ କରାଯାଇଛି। ତେବେ ଲୋକଙ୍କ ଏଭଳି ଅବହେଳା ମଧ୍ୟରେ କେମିତି କାବୁ ହେବ କରୋନା ଆତଙ୍କ? ବ୍ୟୁରୋ ରିପୋର୍ଟ, ଅର୍ଗସ ନ୍ୟୁଜ।